ସମସ୍ତେ ଯେଉଁ ଆଠ ଜଣ ବସିଛନ୍ତି ରୋଷେଇ କରିସାରିଛନ୍ତି, ଏଇଠି ଆଉ ବାକି ଚାରିଜଣ କରୁଛନ୍ତି ଥାର୍ଡ ରାଉଣ୍ଡରେ। କେମିତି ଲାଗୁଛି, କନଫିଡେଣ୍ଟ ତାଙ୍କର ଦେଖାଯାଉଛି ନା? ବହୁତ କନଫିଡେଣ୍ଟ ଦେଖାଯାଉଛି। ଆମେ ଏଠି ବହୁତ କୁଲ୍ରେ ବସି ତାଙ୍କୁ ଏନ୍ଜୟ କରୁଛୁ, କିନ୍ତୁ ସେ ଜାଗାରେ ସିଏ ଯେଉଁ ଷ୍ଟ୍ରେସ୍ ସହିତ ନିଜ କନଫିଡେନ୍ସ ଲେବୁଲକୁ ସେତିକି ମ୍ୟାନେଜ୍ କରି ରୋଷେଇ କରୁଛନ୍ତି, ସେଇଟା କମେଣ୍ଟେବୁଲ। ମାନେ ଦେଖା ବି ଯାଉଛି ଆଣ୍ଡ ସେଇଠି ବସିବାଟା ବହୁତ ଇଜି ଲାଗେ ଦେଖିବାଟା, ବଟ୍ ଯେତେବେଳେ ଆମେ ଆକ୍ଚୁଆଲି ଗୋଟେ ମାନେ ଯେଉଁ କହନ୍ତି ନା ରଣକ୍ଷେତ୍ର ଯୁଦ୍ଧ କ୍ଷେତ୍ରକୁ ଆସିଲା ବେଳେ ସେମାନେ ଏଠି କରୁଛନ୍ତି ଆଣ୍ଡ ଆମେ ଦେଖୁଛନ୍ତି ତାଙ୍କୁ। ତା ସହିତ ଏଇଟା ବି ସମସ୍ତଙ୍କ ପାଇଁ ଫାର୍ଷ୍ଟ ଟାଇମ୍ରେ ବି ତାଙ୍କ କନଫିଡେନ୍ସ ଲେବୁଲ ପୁରା 100% ଅଛି, ଯେଉଁଟା ଦେଖି ଆହୁରି ଏନକରେଜମେଣ୍ଟ ଆସୁଛି। ଅମ୍ରିତା କ'ଣ ଲାଗୁଛି? ମୋତେ ଲାଗୁଛି ମୋନାଲିସା ମ୍ୟାମ୍ ଟିକେ ଆଗକୁ ଅଛନ୍ତି ସମସ୍ତଙ୍କ କମ୍ପାରିଜନ୍ରେ। ସିଏ ତାଙ୍କର ଯେଉଁ ଡ୍ରାଗନ୍ ଫ୍ରୁଟ୍ର ଗୋଟେ କ'ଣ କରିବାର ଥିଲା ସେଇଟା ଅଲରେଡ଼ି ଷ୍ଟାର୍ଟ ବି କରିଦେଇଛନ୍ତି। ଅନ୍ୟମାନେ ଟିକେ ଅଲରେଡ଼ି ଫ୍ରିଜ୍କୁ ପଳାଇଛି, ହଁ ସାଲାଡ୍ ବି ତାଙ୍କର କମ୍ପ୍ଲିଟ୍ ହେଇଯାଇଛି, ୟେସ୍। ତ ମୋତେ ଲାଗୁଛି ସିଏ ଅନ୍ୟମାନଙ୍କ ଅପେକ୍ଷା ଏହେଡ୍ ଚାଲିଛନ୍ତି। ଯେମିତିକି ଆପଣମାନେ ଦେଖିଲେ ଆମର ଅଡିଏନ୍ସରେ ବସିଥିବା କଣ୍ଟେଷ୍ଟେଣ୍ଟ ମାନେ ବି ବହୁତ ଖୁସି ଅଛନ୍ତି। ଆଉ ତା ପୂର୍ବରୁ ମୁଁ କହିରହେ ଆପଣମାନଙ୍କ ପାଖରେ ଅଛି କେବଳ 15 ମିନିଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।